ଭାଇ ଜୟ ଜଗନ୍ନାଥ ଜୟ ମା ମଙ୍ଗଳା। ବର୍ତ୍ତମାନ ଆଜି ଶନି ମନ୍ଦିର ଛାତ ପଡ଼ୁଛି ଦେଖିପାରୁଥିବେ। ଆଉ ଆଜି ତ ବୁଧବାର, ବର୍ତ୍ତମାନ ଟାଇମ୍ ହେଲା 10:40। ଗାଧୁଆ ପାଧୁଆ ସାରି ଆଜି ମହାପ୍ରଭୁଙ୍କର କାମ ସାରି ବର୍ତ୍ତମାନ ଶନି ମନ୍ଦିର ଆସିକି ଛାତ ପଡ଼ୁଛି। ଆଉ କାରଣ ଯେଉଁଠି ମନ୍ଦିର କାମ ହେବ ସେଠି ଯଶବନ୍ତ ସଦାବେଳେ କଥା ସବୁବେଳେ ଆଗୁଆ। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି କାମ କରୁଛନ୍ତି ଶନିଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି କାମ କରୁଛନ୍ତି ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଆଉ ଏପଟେ ଦେଖିପାରୁଥିବେ ବୟସ୍କ ଲୋକମାନେ ବସିଛନ୍ତି। ବାବା ଜୟ ଜଗନ୍ନାଥ ବର୍ତ୍ତମାନ ବସିଛନ୍ତି ବୁଢ଼ାମାନେ, କାରଣ ବୟସ୍କ ଲୋକମାନେ ସମସ୍ତେ କାମ କରୁଛନ୍ତି ନା। ଆଉ ସେଇପଟେ ଆମ ପ୍ରସାଦ ସେବନ ଚାଲିଛି, ଅନ୍ନପ୍ରସାଦ ଲେବର ମିସ୍ତ୍ରୀଙ୍କ ପାଇଁ। ଆଉ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ହାତ ବର୍ତ୍ତମାନ ଅଧା ଢଳେଇ ହେଇଗଲା। ଆଉ ଚାଲନ୍ତୁ ଦେଖିବା କ'ଣ ହେବ ଆଗକୁ। ଆଉ ଛାତ ପଡ଼ୁଛି ବର୍ତ୍ତମାନ ଦେଖିଲେ। ଏପଟେ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ଆଉ ମାଧବପୁର କ୍ୟାଟରିଂ ନେଇଛନ୍ତି, ମାଧବପୁର ମୁନୁ ଭାଇ ମାଧବପୁର କ୍ୟାଟରିଂ। ଆଉ ଏପଟେ ବାବଜା ଅଛନ୍ତି, ତାଙ୍କ ଅଟୋ ବି ଦେଇଛନ୍ତି, ଅଟୋ ସର୍ଭିସ୍ ଆଉ ନିଜ ବି ସର୍ଭିସ୍। ଆଉ ଏପଟେ ଡାଲମା ପାଣି ବସି ସାରିଲାଣି। ଆଉ ଶିବ ମନ୍ଦିର ବର୍ତ୍ତମାନ କାମ ଅଧା ହେଇନା ପଡ଼ିଛି, ବର୍ତ୍ତମାନ ଆଗକୁ ହେବ। ଆଉ ଏଇଠି ତ ବର୍ତ୍ତମାନ ଖେଳ ହେଇଥିଲା, ଆପଣମାନେ ଦେଖିଥିଲେ। ଜୟ ଜଗନ୍ନାଥ ଜୟ ମା ମଙ୍ଗଳା।